ଏ ହେଲା ଲଙ୍କା ଗଛ, ସଜନା ଗଛ। ନିଜ ଛୋଟ ଜାଗାରେ କେତେ ଜିନିଷ ଲଗେଇ ପାରିବେ। ଦେଖ ଅମୃତଭଣ୍ଡା ଗଛ, ଏଠି ପାଣି କଖାରୁ ଗଛ, କଖାରୁ ଗଛ ଲଗା ହେଇଛି। ନିଜ ଚାଳ ବା ଆଜବେଷ୍ଟର ଉପରକୁ ମଡ଼େଇ ପାରିବେ। ଗାଈ ରଖିବେ ନିଶ୍ଚିନ୍ତ, ସମସ୍ତ ଘରେ ଗାଈ ରହିବା ଦରକାର। ପିଜୁଳି ଗଛ ଲାଗିଛି, ଟିକେ ଆମ୍ବ ଗଛ। ମୁଁ ଯେତେ ସଜନା ଗଛ ଲଗାଉଛି ସେତେ ମାଙ୍କଡ଼ ଭାଙ୍ଗୁଛି। ଫିର୍ ବି ମୁଁ ଛୁଇଁ ମୋର ହଅନ୍ତାଣି ସଜନା ଗଛରେ, କିନ୍ତୁ ମୁଁ ଶାଗ ଭାଙ୍ଗିକି ଖାଉଛି ଆଉ ଛୁଇଁ ପର୍ଯ୍ୟନ୍ତ ମାଙ୍କଡ଼ ରଖୁନାହାନ୍ତି। ଇଏ ଦେଖ ମୋର ଫୁଲ ବଗିଚା, ନିଜ ଦାଣ୍ଡରେ ଫୁଲ ଲଗେଇ ପାରିବେ। ଏଠି ସବୁ ଦେଖ, ସବୁ ମାଙ୍କଡ଼ ଖାଇଯାଉଛି, କିନ୍ତୁ ଫୁଲ ତ ଆମେ ଖାଉଛୁ ଆଉ। ଗୁଆ ଗଛ ଲାଗିଛି। ସବୁ ଲଗେଇ ପାରିବେ ଆପଣ, ଛୋଟ ଜାଗାରେ ବହୁତ କିଛି ଲଗେଇ ପାରିବେ, ଲଗାନ୍ତୁ ଭଲ।